ଘୋଷଣା ବାକି ଥିବା ଆସନରେ ପ୍ରାର୍ଥୀ ଚୟନ ନେଇ ଚାଲିଛି ବିବାଦ। ବିଜେପି ପ୍ରଭାରୀ କହିଲେ ଦୁଇ ଦିନ ଭିତରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ବହୁତ ଜଲ୍ଦି ଡିକ୍ଲେୟାର ହୋ ଜାଏଙ୍ଗେ, ଦୋ ତିନ ଦିନ କେ ଅନ୍ଦର ହୋ ଜାଏଙ୍ଗେ। 35 ସିଟ୍ ସେ ଇସକେ ଲିଏ କବ 20 ସେ ପହେଲେ କେବେ ଘୋଷଣା ହେବ ବିଜେଡିର ପ୍ରାର୍ଥୀ ତାଲିକା ଏ ଯାଏ ଆସୁନି ସ୍ପଷ୍ଟତା। 48 ଆସନର ଅଡୁଆ ଅଙ୍କରେ ଘାଣ୍ଟି ହେଉଛି ବିଜୁ ଜନତା ଦଳ। ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ବିଜେଡିରେ ବଢ଼ୁଛି କନ୍ଦଳ। 49 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରୁନି ବିଜେଡି। କେଉଁଠି ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଅଡୁଆ ତ ଆଉ କେଉଁଠି ଆମଦାନୀ ନେତାଙ୍କ ପାଇଁ ଦଳ ଦୁଇ ଭାଗ। 49ର ଅଡୁଆ ଅଙ୍କରେ ଘାଣ୍ଟି ହେଉଛି ବିଜେଡି। ଆଶାୟୀ ଓ ଆମଦାନୀ ନେତାଙ୍କୁ ନେଇ ବଦଳୁଥିବା ସମୀକରଣ ବଢ଼ାଇଛି ମୁଣ୍ଡବିନ୍ଧା। ଘୋଷଣା ହୋଇନଥିବା ଆସନ ମଧ୍ୟରେ ରହିଛି ବରଗଡ଼ ଲୋକସଭା ଆସନ ଅନ୍ତର୍ଗତ ପଦମପୁର, ସୁନ୍ଦରଗଡ଼ର ରଘୁନାଥପଲ୍ଲୀ, ସମ୍ବଲପୁରର କୁଚିଣ୍ଡା, ରେଢ଼ାଖୋଲ ଓ ଦେବଗଡ଼, କେଉଁଝରର ତେଲକୋଇ, ଆନ୍ଦପୁର ଓ ଚମ୍ପୁଆ, ମୟୂରଭଞ୍ଜର ସାରସକଣା, ବାଙ୍ଗିରିପୋଷି, କରଞ୍ଜିଆ, ବାଲେଶ୍ୱରର ଭୋଗରାଇ, ରେମୁଣା, ନୀଳଗିରି, ସିମୁଳିଆ। ସେହିପରି ଯାଜପୁରର ପରୀ, ବର୍ଚଣା, କୋରଇ, ଢେଙ୍କାନାଳର ହିନ୍ଦୋଲ, ଅନୁଗୁଳର ତାଲଚେର, ଅନୁଗୁଳ, ବଲାଙ୍ଗୀରର କଣ୍ଟାବାଞ୍ଚି, କଳାହାଣ୍ଡିର ନର୍ଲା, କନ୍ଧମାଳର ବାଲିଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁରର ପାରାଦୀପ, ବାଲିକୁଦା ଏରସମା, ପୁରୀର କାକଟପୁର, ନିମାପଡ଼ା, ଭୁବନେଶ୍ୱର ଲୋକସଭାର ଭୁବନେଶ୍ୱର ମଧ୍ୟ, ବେଗୁନିଆ, ଖୋର୍ଦ୍ଧା, ପୁରୀର ଚିଲିକା, କଟକର ଖଣ୍ଡପଡ଼ା, ନବରଙ୍ଗପୁର ଆସନର ଚିତ୍ରୋତ୍କଣ୍ଡା, ଆସିକାର ସାନଖିମୁଣ୍ଡି, କୋରାପୁଟର ଜୟପୁର ଓ ଲକ୍ଷ୍ମୀପୁର। ତେବେ ଅଟକିଥିବା ଏହି 49 ଆସନ ମଧ୍ୟରେ ଝୁଲୁଛି ଦୁଇ ମନ୍ତ୍ରୀଙ୍କ ଭାଗ୍ୟ। କାକଟପୁର ବିଧାୟକ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ରମଙ୍କ ଭାଗ୍ୟ ବି ଝୁଲିକି ରହିଛି। ଏପରିକି ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା ନର୍ଲା, ଲକ୍ଷ୍ମୀପୁର, ଜୟପୁରରେ ବି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସ୍ଥିର କରିପାରିନି ବିଜେଡି। ସନ୍ତୋଷ ଅଛି କିଛି କିଛି, ତେବେ ସେ ସନ୍ତୋଷ ଆଡ଼କୁ ଆସିଯିବେ ସେମାନେ, ସେଇଟା ଆମର ଆଭ୍ୟନ୍ତରୀଣ ବେପାର। ଦଳ ଭିତରେ ଏମିତି ଅସନ୍ତୋଷ ମାନେ ଏମିତି ଗୋଟେ କାର ପ୍ରୋବ୍ଲେମ ଅଛି ଥିବ ସେ, କିନ୍ତୁ ସମସ୍ତେ ସେମାନେ ଆମର ଆମର ଆପଣାର। ପ୍ରାର୍ଥୀ ଚୟନରେ ବିଳମ୍ବକୁ ନେଇ ଦଳରେ ବଢ଼ିଲାଣି ଅସନ୍ତୋଷ। ମଙ୍ଗଳବାର ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କ ସମର୍ଥକ ବିଦ୍ରୋହ କରିଥିବା ବେଳେ ବୁଧବାର ବେଗୁନିଆର ବର୍ତ୍ତମାନ ବିଧାୟକ ଏବଂ ଆଶାୟୀ ପ୍ରାର୍ଥୀ ଧନ୍ୟବାଦ ଆଳରେ ନବୀନ ନିବାସରେ ପହଞ୍ଚି କରିଛନ୍ତି ଟିକେଟ୍ ଲବି। ସେହିପରି ନୀଳଗିରିର ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ଟିକେଟ୍ ଦ୍ୱନ୍ଦ୍ୱରେ ଥିବା ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ନବୀନ ନିବାସରେ ପହଞ୍ଚିଥିଲେ। ପ୍ରାର୍ଥୀ ବଛା ଟେନସନ ମଧ୍ୟରେ ଜଟଣୀ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ପରିବର୍ତ୍ତନ କରି ଅର୍ଜୁନ ପରିଡ଼ାଙ୍କୁ ଟିକେଟ୍ ଦେବାକୁ ଶଙ୍ଖ ଭବନ ସାମ୍ନାରେ ଦାବି କରିଛନ୍ତି ତାଙ୍କ ସମର୍ଥକ। ମୋ ଆଶା କଥା ଏଠି ପ୍ରଶ୍ନ ହିଁ ନାହିଁ, ବେଗୁନିଆ ବୋଲଗଡ କି ଜିଲ୍ଲା କି ଓଡ଼ିଶା ଏ କଥା ମୁଁ କହିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ, ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ। ମୋର ସେତିକି କିଛି ନାହିଁ, ମୋତେ ଯାହା ଦଳ କହିବ ମୁଁ ସେୟା କରିବି। ମୁଁ ଆଶାୟୀ ଅଛି, ଦଳ ପାଇଁ କାମ କରୁଛି, ମୋତେ ଦଳ କହିବ ଲଢ ଲଢିବା। ଟିକେଟ୍ ଯାହାକୁ ଦବା କଥା ତାକୁ ଦେଇ ନାହିଁ, ଯିଏ ଜଟଣୀ ମାଟିର ପାଇଁ ଯାହାକୁ ଆଜି ଝୁରୁଛି ତାକୁ ଟିକେଟ୍ ଦେଇ ନାହିଁ, ଯିଏ ବିଜେଡି ପାଇଁ କାମ କରିନାହିଁ, ଯିଏ ଲୋକମାନଙ୍କ ସମ୍ପର୍କରେ ଲୋକପ୍ରିୟ ହେଇପାରି ନାହାନ୍ତି, ଯିଏ ବିଜେଡି ପାଇଁ କାମ କରିନାହାନ୍ତି, ଆଜି ତାକୁ ଟିକେଟ୍ ଦିଆହେଇଛି। ଦିନେ ଦୁଇ ଦିନ ଭିତରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ଦଳର ରାଜ୍ୟ ନିର୍ବାଚନ ପ୍ରଭାରୀ ନରେନ୍ଦ୍ର ସିଂ ତୋମାର। ଏପରି ସ୍ଥଳେ ବିଜେଡି କିନ୍ତୁ ବଡ଼ ଅନିଶ୍ଚିତତା ଭିତରେ ଗତି କରୁଛି। ଆଶାୟୀ ଓ ଆମଦାନୀ ନେତାଙ୍କୁ ମ୍ୟାନେଜ୍ କରି ଟିକେଟ୍ ବଣ୍ଟା ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବିନ୍ଧା ବଢ଼ାଇଛି। ଭୁବନେଶ୍ୱରରୁ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।